ଆଉ ରିଙ୍ଗ ସେରିମନି ହେଲା, ଏଇଟା କେମିତି ହେଲା? ଆମ ସାର୍ ଜଣେ ପୋଲିସ ଆଉ ତାଙ୍କ ସ୍ତ୍ରୀ ଓକିଲ, ଆଉ ପୁଣି ଲଭ୍ ମ୍ୟାରେଜ ହେଲା କେମିତି? ଏ ଅର୍ଜୁନ ସାର୍ କଥା କହୁଛ ତ? ହଁ। ଆରେ, ସେଇଟା ହବନି। ସେଇଟା ବେଳେ ବେଳେ ପାଣିପାଗର ଦୋଷ। ଦେଖିଥିବ, ବେଳେ ବେଳେ ଟମାଟୋ ଗଛରେ ବି ବାଇଗଣ ଫଳୁଛି, ବାଣ ଗଛରେ ଓଉ ଫଳୁଛି। ସେଇଟା ସବୁ ପାଣିପାଗର କଥା। ହଁ, ବୁଝିଲେ? କଥା କଣ କି, ମୁଁ ଭାବୁଛି ମୁଁ ଗୋଟେ ଓକିଲକୁ ପଟାପଟି କରି ବାହା ହେଇ ପଡ଼ିବି। ଏଇଟା ସାପ। ନା ନା ନା, ସତରେ ଏ କଥା ଭାବୁଛ? କାଇଁ, କଣ ସନ୍ଦେହ ହେଉଛି ନା କଣ? ନା, ସନ୍ଦେହ ହଉନି। ମୁଁ ଭାବୁଛି ଆମ ଦି ଜଣଙ୍କର ଭାବନା ପୁରା କ୍ଷୀର ନୀର ଭଳିଆ ମିଶି ଯାଉଛି କେମିତି। ମୁଁ ବି ଭାବୁଛି ଗୋଟେ ପୋଲିସ ବାଲା ଦେଖିକି କାଇଦା କରିକି ହେଇଯିବି। କାକୁ ପସନ୍ଦ କଲେଣି? ତମେ ଏ କଥା କାହିଁ ପଚାରିଲ? ନାଇଁ, ମାନେ କଥା କଣ କି କାଇଁ ପଚାରିଲ? ମାନେ ତମ କଥା ଶୁଣିକିରି ମୋ ଛାତି ଭିତରେ ଯେମିତି ଗୋଟେ ହାବୁକା ପଶିଲା ପରି ଲାଗିଲା ତ ସେ। ଏଇଲା ସାପ। ଏ ସତରେ ହାବୁକା ବସି। ସାପ ସାପ କାଇଁ ଡରଉଛ? ମାନେ ସତରେ ହାବୁକା ବସି। କୋଉ ପଟେ ବସି, ବାଁ ପଟେ ବସି ନା ଡାହାଣ ପଟେ ବସି? ମାନେ କିଡନୀ ପାଖରେ ନା ବୃକକ ପାଖରେ? ଏ, ମୋର ଯୋଉଠି ଯାହା ପଶିଲା ତମର କଣ ଅଛି? ନା, ଗୋଟେ ଦେଖନ୍ତି ଆଉ। ଆ, ମୋର କୋଉଠି ପଶିଲା ତମେ କିଏ ଦେଖିବ? ଛାଡ଼ ସେ କଥା, ଆପଣ ଖାଇସାରିଲେଣି? ଆପଣ, ମୁଁ ଆପଣ? ଆପଣ। ଆରେ, ଏବେଠୁ ଖାଇବା ପିଇବା ଦାୟିତ୍ୱ ନେଇଗଲାଣି, ଆଗକୁ କଣ ହବ? ନାଇଁ, ମୁଁ କାଇଁ କାହା ଖାଇବା ପିଇବା ଦାୟିତ୍ୱ ନେବି? ଆରେ ବାବା, ଆମ ସାର୍ ମତେ ଦାୟିତ୍ୱ ଦେଇଛନ୍ତି, ତାଙ୍କ ରିଙ୍ଗ ସେରିମନିରେ ଯେତେ ଗେଷ୍ଟ ଆସିବେ ତାଙ୍କର ଯେତେ ଟିକେ ବି କିଛି ଅସୁବିଧା ନ ହୁଏ। ଆଚ୍ଛା।